ନମସ୍କାର ଖୋଲୁଛି ସମ୍ବାଦ ଋଣସ୍କାମ ରଗୁମର କ୍ରାଇମ୍ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତଦନ୍ତ ଜାରି ରଖିଥିବା ବେଳେ ସାମ୍ନାକୁ ଆସିଛି ଧମକ ଓ ଜାଲିଆତିର ବଡ଼ ପ୍ରମାଣ ଇଷ୍ଟର୍ଣ୍ଣ ମିଡ଼ିଆ ଆକାଉଣ୍ଟରେ ଜମା ହୋଇଛି ଦଶ କୋଟିରୁ ଅଧିକ ଟଙ୍କା ଅଦାଲତରେ ତିନି ଜଣଙ୍କର ଶହେ ଚଉଷଠି ଧାରାରେ ରେକର୍ଡ କରାଯାଇଛି ବୟାନ ଇଏସ୍ଆଇ ଏବଂ ଇପିଏଫ୍ଓ ମଧ୍ୟ ହୋଇଛି ଖୋଲତାଡ଼ ଋଣ ପାଇଁ ଏକାଧିକ ଦରମା ସ୍ଲିପ୍ ବ୍ୟବହାର ହୋଇଥିବା ପ୍ରମାଣ ପାଇଛି ଅର୍ଥନୈତିକ ଅପରାଧ ଶାଖା ସେହିପରି ତଦନ୍ତ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗାଏବ ହୋଇଥିବା ମଧ୍ୟ ହୋଇଛି ଅଭିଯୋଗ ଦିନକୁ ଦିନ ଅଭିଯୋଗ ସଂଖ୍ୟା ବଢୁଥିବା ବେଳେ ସୁଦାମ ପ୍ରଧାନ ନାମକ ଆଉ ଜଣେ ପୂର୍ବତନ କର୍ମଚାରୀ ଆଣିଛନ୍ତି ସଙ୍ଗୀନ ଆରୋପ ସେ କହିଛନ୍ତି ଯେ ଦୁଇହଜାର ସାତରୁ ଦୁଇହଜାର ବାର ପର୍ଯ୍ୟନ୍ତ ବରଗଡ଼ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ଖବରକାଗଜ ବିକ୍ରି ଦାୟିତ୍ୱରେ ଥିଲାବେଳେ ମୁଁ ପାଉଥିଲି ପାଞ୍ଚ ହଜାର ଟଙ୍କା ଦରମା ଏହି ସମୟରେ ମୋତେ ଭୟଭୀତ କରି ମୋ ନାଁରେ ଋଣ ନେଇଥିଲେ ସମ୍ଭାଦ ମାନବ ସମ୍ଭଳ ବିଭାଗ ମୁଖ୍ୟ ନେଇଥିଲେ ଦଶରୁ ବାରଟି ସନ୍ତକ ପରବର୍ତ୍ତୀ ସମୟରେ ଇଏସ୍ଆଇ ଓ ଇପିଏଫ୍ ଲାଗି କାହିଁକି ଟଙ୍କା କଟୁନାହିଁ ଏବଂ କାହିଁକି ଜମା କରାଯାଉ ନାହିଁ ବୋଲି ପଚାରିବାରୁ ମୋତେ ବଦଳି କରିବା ଚାପ ଦେବା ସହିତ ଚାକିରି ଛାଡ଼ିବାକୁ ମଧ୍ୟ କହିଥିଲେ ବିଭାଗ ମୁଖ୍ୟ ଶେଷରେ ଅନନାପାୟ ହୋଇ ଦୁଇହଜାର ବାର ମସିହାରେ ଚାକିରି ଛାଡ଼ିଥିଲେ ବୋଲି କହିଛନ୍ତି ସୁଦାମ ପ୍ରଧାନ

ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ୍ ଡଙ୍ଗାସିଲ ଆବାସିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଦୁଷ୍କର୍ମ କରିଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ସମ୍ପୃକ୍ତ ପିଅନ୍ ପୀଡ଼ିତା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଡଙ୍ଗାସିଲ୍ ହାସ୍ପାତାଳ ଓ ପରେ ଜିଲ୍ଲା ମୁଖ୍ୟ ହାସ୍ପାତାଳରେ କରାଯାଇଛି ଭର୍ତ୍ତି ଏହା ସହ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିକେଶନ ବାଗଙ୍କୁ ଜାରି କରାଯାଇଛି କାରଣ ଦର୍ଶାଉ ନୋଟିସ୍ ସେପଟେ ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ୍ ଡଙ୍ଗାସିଲ ଗାଁ ପୋଲିସ୍ ଗାଡ଼ି ଜାଳିଦେବା ଅଭିଯୋଗରେ ଛଅ ଜଣଙ୍କୁ ଉଠାଇ ନେଇଛି ପୋଲିସ ଗାଁ ଲୋକ ମଧ୍ୟ ଏନେଇ ରଖିନାହାନ୍ତି କୌଣସି ପ୍ରତିକ୍ରିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଗାଁରେ ଦେଖାଦେଇଥିଲା ଉତ୍ତେଜନା ପୋଲିସ ଗାଡ଼ିକୁ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମୃଦୁ ଲାଠିଚାଳନା କରିଥିଲା ପୋଲିସ বারাণসী গঞ্জেরি আন্ত্ররাষ্ট্রীয় ক্রিকেট টাডিয়ম কলে প্রধানমন্ত্রী নরে মোদী এই কার্যক্রমে যোগদই সচিন তেদুলকর রবি শাস্ত্রী সুনীল গাভাস্কর ও অন্য খেলা ভগবান শিব জড়িত বস্তুক প্রস্তুত করা করা্টাডিয়মর থিম বা বিষয়বস্তু খুব স্বতন্ত্রভাবে নির্মাণকার্য আরম্ভ হয়োডমপ মঞ্জুর হয়েছে চারিশ একাবন কোটি টাকা টামর বাহে দেখ বিশাল ত্রিশূল এতে রখা যাব ফ্লড লাইট বা আলোক আলোকবন্যা ব্যবস্থা টাডিয়মর মুখ্য কোঠা শিবক ডম্বুর আকারের করা সেপর বেলাপত্র আকারের তেয়ারি করা প্রবেশদ্বার বৈষয়িক কারণর নিদর উঠুনা বিক্রম চন্দ্রযান তিনের ল্যাণ্ডর বিক্রম ও রোভর প্রগ্নকু নিদর পাই, চেষ্টা জারি রক্ষিছে ভারতীয় মহাকাশ গবেষণা কেন্দ্র চন্দ্ৰ পৃষ্ঠেৰে উভয় নিদ ভাঙিলে কি নাহি জাণিব সহযোগ স্থাপন লাগি ৰম কিন্তু বৰ্তমান সুদ্ধা মিলি নাহি সংকেত পৃথিৱী সময় অনুসাৰে গত চৌদিন ধৰি চন্দ্ৰৰ দক্ষিণ মেৰুৰে হৈছিল ৰাতি সেইবাবে চন্দ্ৰৰ দক্ষিণ মেৰুৰ তাপমাত্ৰা থাকিল বিযুক্ত শে কোৰিয়ু শে পচাশ ডিগ্ৰী চেল এই অতি নিম্ন উত্তপৰে বিদ্যুৎ সৰবৰাহ বেটেৰী সক্ৰিয় ৰ

ପଏଣ୍ଟ ଶିବଶକ୍ତିରେ ସୂର୍ଯ୍ୟୋଦୟ ହେବା ପରେ ଉଭୟ ଯନ୍ତ୍ର କାର୍ଯ୍ୟକ୍ଷମ ହେବା ଲାଗି ସଂଗ୍ରହ କରୁଛନ୍ତି ଉପଯୁକ୍ତ ଉତ୍ତାପ ଓ ସୌରଶକ୍ତି ସେମାନଙ୍କୁ ସକ୍ରିୟ କରିବା ଲାଗି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ଜାରି ରହିଛି ପ୍ରୟାସ আমেরিকা ও সারা বিশ্বলাগি বিপদ সাজল চীন যুদ্ধলাগি চীন হেউছি প্রস্তুত এই চাঞ্চল্য বয়ান দিয়েছেন ভারতীয় আমেরিকীয় নাগরিক তথা আসন্তা আমেরিকা রাষ্ট্রপতি নির্বাচনের ভাগ নেওয়া যাওয়া প্রার্থী নিকি হালে সে যে বিভিন্ন ক্ষেত্রে আমেরিকা পরস্ত করা দীর্ঘ পচাশ বর্ষ ধর উদ্যম জারি রাখি চীন সেনা সে সামর্থ্যসহ চীন বর্তমান সমকক্ষ বিভিন্ন আমেকীয় নীতি প্রসঙ্গে উদ্বোধন এভি ন রিপব্লিকান প্রার্থী ডোনাল্ড পরে দল পক্ষ প্রমুখ দাবিদার হবার লাগি বিবেক রামস্বামী ও নিকি হালে কম্যুনি চীন বর্তমান আমেরিকার প্রতি সৃষ্টি কাল বিট আহ্বান উৎপাদন ক্ষেত্রে আমেরিকার চাকিরি সুযোগ বর্তমান নিজ হাতক চীন নিয়ে গলা বলেছেন সে বাণিজ্য ক্ষেত্রে রয়েছে বাণিজ্য রহস্য মধ্য হাসল করে সারিছে চীন বর্তমান ঔষধঠার আরম্ভ করে অত্যাধুনিক প্রযুক্তিজ্ঞান নিণ বিগে চীন হাতক ଏକଦା ଏକ ଦୁର୍ବଳ ଅର୍ଥନୈତିକ ରାଷ୍ଟ୍ର ଭାବରେ ଥିବା ଚୀନ୍ ଏବେ ପରିଣତ ହୋଇଗଲାଣି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ଆମେରିକାକୁ ଆହ୍ବାନ ଦେବା ଲାଗି ସାମରିକ ଶକ୍ତିକୁ ଅତିଶୟ ବୃଦ୍ଧି କରିଛି ଚୀନ୍ ଏସିଆ ଓ ଅନ୍ୟାନ୍ୟ ଇଲାକାରେ ନିଜର ପ୍ରଭାବ ବୃଦ୍ଧି ଲାଗି ଚୀନ୍ ଯଥେଷ୍ଟ ସକ୍ଷମ ହେବାରେ ଲାଗିଛି ବୋଲି କହିଛନ୍ତି ନିକି ହାଲେ ପ୍ରତିକ୍ଷେତ୍ରରେ ଆମେରିକାକୁ ଟକ୍କର ଦେଉଛି ଚୀନ୍ ଏପରିକି ଆମେରିକା ଆକାଶକୁ ସ୍ପାଇ ବେଲୁନ୍ ଛାଡ଼ି କ୍ୟୁବା ନିକଟରେ ନିଜର ଏକ ସ୍ପାଇ ବେସ୍ ବା ଆକାଶଘାଟି ନିର୍ମାଣ କରୁଛି ଯେ ଆମେରିକା ବିରୁଦ୍ଧରେ ଯୁଦ୍ଧ କରିବା ଲାଗି ଉଦ୍ୟମ କରିବା ସହ କମ୍ୟୁନିଷ୍ଟ ଚୀନ୍ର ନେତାମାନେ ବିଜୟ ହାସଲ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ନିକିହାଲେ ମିଳିତ ଜାତିସଂଘରେ ପାକିସ୍ତାନ ବିରୋଧରେ ଭାରତର ଯୁଦ୍ଧ ଦେହୀ ଡାକରା ପାକିସ୍ତାନ ସୀମା ପାର ଆତଙ୍କବାଦ ବନ୍ଦ କରୁ ବୋଲି ଦାବି କରିଛି ଭାରତ অধিকৃত কাশ্মীৰ অঞ্চলৰ তুৰন্ত হটিব নিজৰ মাটি আতংকবাদী ক্ৰিয়াক বন্দ লাগি দাবী কৰিছে ভাৰত জাতিসংঘ সাধাৰণ সভাৰ অথস্তৰীতম অধিবেশনত যোগদে পাকিস্তানৰ অন্তৰীণ প্ৰধানমন্ত্ৰী অনৱাৰ উল হক কক কাশ্মীৰ প্ৰসংগ উঠাইপৰা এতিয়া জবাব ৰখিছে ভাৰত পাকিস্তান আন্তৰ্জাতিক ফ'ৰমৰ অপব্যৱহাৰ কৰিব ନୂଆଦିଲ୍ଲୀ ବିରୋଧୀ ଆଭିମୁଖ୍ୟ ପ୍ରକାଶ କରୁଛି ବୋଲି କହିଛି ଭାରତ ମିଳିତ ଜାତିସଂଘରେ ଭାରତର ପ୍ରଥମ ସଚିବ ପେଟାଲ ଗେହଲଟ ପାକିସ୍ତାନକୁ ଭର୍ସନା କରି କହିଛନ୍ତି ଯେ କେନ୍ଦ୍ରଶାସିତ ଅଞ୍ଚଳ ଜନ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଆମର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ପାକିସ୍ତାନର କୌଣସି ପ୍ରକାର ହସ୍ତକ୍ଷେପ କରିବାର ଅଧିକାର ନାହିଁ ଅନ୍ୟମାନଙ୍କ ଆଭ୍ୟନ୍ତରୀଣ ବ୍ୟାପାରକୁ ଅନୁଧ୍ୟାନ କରିବା ପୂର୍ବରୁ ପ୍ରଥମେ ନିଜ ଦେଶରେ ମାନବିକ ଅଧିକାରର ଉଲ୍ଲଂଘନ ପ୍ରକ୍ରିୟାକୁ ଦେଖି ତାହାକୁ ତୁରନ୍ତ ବନ୍ଦ କରୁ ବୋଲି କହିଛନ୍ତି ପେଟାଲ ମୋହାଲିଆରେ ଖେଳାଯାଇଥିବା ପ୍ରଥମ ଦିନିକିଆକୁ ପାଞ୍ଚ ୱିକେଟ୍ରେ ଜିତି ନେଇଛି ଭାରତୀୟ କ୍ରିକେଟ୍ ଦଳ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଭାରତକୁ ଦେଇଥିଲା ଦୁଇଶହ ସତସ୍ତରୀ ରନ୍ର ଲକ୍ଷ୍ୟ ଏହାର ଜବାବରେ ଭଲ ଆରମ୍ଭ ଦେଇଥିଲେ ଭାରତୀୟ ଦଳ ପ୍ରଥମ ୱିକେଟ୍ ଲାଗି ଶହେ ବୟାଳିଶ ରନ୍ର ଭାଗିଦାରୀ କରିଥିଲେ ଶୁଭମନ ଗିଲ୍ ଏବଂ ଋତୁରାଜ ଗାୟକୱଡ଼ ଗିଲ୍ ଚଉସ୍ତରି ଋତୁରାଜ ଏକସ୍ତୋରୀ ସୂର୍ଯ୍ୟକୁମାର ପଚାଶ ରନ୍ ଏବଂ କେଲ୍ ଅପରାଜିତ ରହି କରିଥିଲେ ଅଠାବନ ରନ୍ ଏହିଭଳି ଭାବରେ ସତେଇଶ ବର୍ଷ ପରେ ଅଷ୍ଟ୍ରେଲିଆକୁ ପରାଜିତ କରିଛି ଭାରତୀୟ ଦଳ ଅଣତିରିଶ ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଘନିବଳୟ ପରବର୍ତ୍ତୀ ଚବିଶ ଘଣ୍ଟାରେ ଅଧିକ ଘନୀଭୂତ ହୋଇନେବ ଲଘୁଚାପର ରୂପ ଏହାପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ପଶ୍ଚିମ ଉତ୍ତର ପଣ୍ଟିମ ଦିଗରେ ଗତି କରି ଧୀରେ ଧୀରେ ହେବ ଅଧିକ ଘନୀଭୂତ ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ସେ ନେଇ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ହେବା ନେଇ କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକଳନ କରିଥିବା ବେଳେ ଏପର୍ଯ୍ୟନ୍ତ ସେମିତି କୌଣସି ଆକଳନ ହୋଇନଥିବା କହିଥିଲେ ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଅନ୍ୟ ମଡେଲର ଆକଳନକୁ ଦେଖି ବିଚଳିତ ନ ହେବାକୁ କହିଥିଲେ మృత్యుంజయ మహ్ర నిహతి జాన సంపాద ఆతికీ నమస్కారం